ମୋ ପାଇଁ ତୁ କଷ୍ଟ ନାହିଁ ତାପରେ ବି କହୁଛୁ କିଛି ନାଇଁ ମା ଏ ସୁଧାରିଲା ସବୁ ଧରିଲେ ମୁଁ ତ ଡାକିବିନି ତ ଦୌଡ଼ି ସ୍ମରଣ ପାଇଁ କଷ୍ଟ ପାଇବି ମା ତ ନିଜ ହାତରେ ମୋତେ ମା ଆରେ ମା कृष्ण सतरे तू पागल है झूठी पड़ी थी तड़े पड़ी कि नहीं या भीतर तू कांदी सारी लुणी और जो दिन तो ये माटा मरी जीव तो जो कौन सी की बात से कौन तो वो सुनी पाएगी जाने चो जो दिन दो दिन जीवन ना चली चो से दिन बहुत दिन जीवन ना आपे आपे चली चो जो दिन दो को के गुरु भी दो को के सिद्धे कृष्ण को के गुरु भी तो मसले दो जुई जानी दो जुई साले के कृष्ण कहीं के मते खुद से घर दौड़ दौड़ सब डाकुतिलु सही कथा को न सुनिबी मामा ने को काय बड़े को मुसले दुनिया में पड़ती सब की वाइजी को भरना गई कहीं मोरा भूख नहीं जा कभरा का कहू एते बड़ी मूड कोन जे के कोन सुने कृष्ण ଆଉ ସେ ଠାକୁରାଣୀ ଜଣକ କିଏ କହିଲୁ ସେ ଠାକୁରାଣୀ ଜଣକ ହଉଛି ମୋ ମା कृष्ण तुम सफलता पाई तुमको बधाई जाने बस अरे नियो अरे धरो हां ठीक है हे इना मधुर तो जिलो के वो ये दूसरा तो कोई पछते के तुम घर पर चलते बैठे तुम को घरे रहछ से कथा मु जानि परिबी कोटा तम घर से कथा मु बुझी परिबी कृष्ण ज्योति हाँ झियो तो देखुची किए अनन्या
ନା ଆର କମେଡି ଗୁଡ଼ା ଦେଖ ମୋ ମା ମୋ ଜୀବନ ଆନି ଏ କୃଷ୍ଣ ଏଇ ସବୁ ତୁ ବାହାପରି ମା କ'ଣ କହୁଛୁ ବାହା ହସୁଛୁ କଣ ଥାଳ ଗୁଡ଼ା ପାଣି ଗୁଡ଼ା ବୋଇଲେ ଏଇ ସୁସ୍ଥରେ ତ ବାହାଘର ହବନି ମା ମୁଁ କାହାକୁ ବାହା ସେ କଥା ମୁଁ ଜାଣିଛି କିଏ ମୋ ସ୍ତ୍ରୀ ସେ କଥା ମୁଁ କହିଦେବି ଚୁପେ ତୁ ଏଇ ଝିଅଟିକୁ ଭଲ ପାଉଛୁ ପରା ମୁଁ ଏ ଝିଅକୁ ଭଲ ପାଉଛି ଏ କଥା ସତ ହଁ ହେଲେ ତାକୁ ପଚାର ମୁଁ ତାକୁ କେବେ କଥା ଦେଇନି ସେ ମୋ ସ୍ତ୍ରୀ ହବ ମୁଁ ତାକୁ କେବେ ପ୍ରତିଶ୍ରୁତି ଦେଇନି ସେ ମୋ ଅଭୟାରତୀର ସାଥୀ ହବ ବରଂ ସବୁବେଳେ ମୁଁ ତାକୁ ଗୋଟିଏ କଥା କହିବି ମୋ ମାର ଇଚ୍ଛା ମୋ ଇଚ୍ଛା ମୋ ମାର ଇଚ୍ଛା ମୋ ଇଚ୍ଛା ଆଉ ମୋ ମା ଚାଲୁ ତା ସହିତ ମୁଁ ସାରା ଜୀବନ କାଟିଦେବି କଣ ଏମିତି ମା ମାଗୁଛୁ ହଁ ଯୋଉ ଝିଅଟା ତୋତେ ଭଲ ପାଉଛି ତାର କଣ ଇଚ୍ଛା ବୋଲି କିଛି ନାହିଁ ନା ଭାଇ ଜୀବନ କିଛି ନାହିଁ ମା ତୁ ଏମିତି କଣ କହୁଛୁ ରେ ଗରମଟା ଟିକେ କମ୍ ଏମିତି ହେଇଯାଏ କି କହିବି ପାଗଟା ତା ପାଇଁ ତା ସିଲେଇ ପ୍ରେମୀ ହବ ତା ପାଇଁ ତା ସ୍ତ୍ରୀ ତା ପାଇଁ ତା ମା ଶୈଳୁ ଲକ୍ଷ୍ୟ ନୁହଁ ଶୀତ ରଖି ମାରି ଗୋଟିଏ ପରିବାରରେ ମୋ ମା ମୋ ପାଇଁ କେବଳ ମୋ ମା ମୁଁ ବି କହୁଛି ଏ ଦୁନିଆରେ ସମସ୍ତଙ୍କ ପାଇଁ ସବୁଠାରୁ ବଡ଼ ତାଙ୍କ ମା ଏ ଦୁନିଆରେ ସବୁ ମା ମୋ ମା ସ୍ୱତନ୍ତ୍ର ମୋ ମା ମୋ ଘରେ ମୋ ଘରେ ସାରା ଜୀବନ ମୋ ମା ତଥାପି ମା ମୋ ମୋ ଘରେ ଯଦି ରକ୍ତ ଅଛି ଯଦି ସାରା ଜୀବନ ମୋ ମା ତା ପାଦରେ ଅଳତା କରିକି ତଥାପି ମୋ ମା ମୋ କୃଷ୍ଣ କୃଷ୍ଣ ତୁ ସତରେ ପାଗଳ ହେଇଯାଇଛୁ ହଁ ମା ମୋ ପାଗଳ ହେଇସାରିଛି ଆଉ ମୁଁ ପାଗଳ ଆଉ କେହି ତୁ କରିଦେଇଛୁ କୃଷ୍ଣ ମୋ ପାଇଁ ତୁ ଜାଣିଛୁ କହିଛୁ କେମିତି ମୁଁ ପାଗଳ ହେଇଗଲି ତୋର କୃଷ୍ଣକୁ ତୁ ଡାକ୍ତର କରୁ ଆଉ ତୋ ପାଇଁ କୁଣ୍ଠା ମଧ୍ୟ ଠିକ ଅଛି ତାପରେ ତୁ ତ ଗୋଟେ କିଡନୀ ବିକିଦେଲୁ ମା ଆପଣ କୃଷ୍ଣଙ୍କୁ ଡକ୍ଟର କରିବା ପାଇଁ ପୁରା ଅଲଗା ପ୍ରକାର ଆପଣଙ୍କର ଗୋଟେ କିଡନୀ ବିକି ଦେଇଛୁ ନାଇଁ ନାଇଁ ମୁଁ କାହିଁକି କିଡନୀ ବିକିବି ମିଛ କହୁଛି ମିଛ କହୁଛୁ ମୋ କୃଷ୍ଣ କ'ଣ କିଛି କହୁଛୁ ତୁ ମିଛଟା କଣ ଏମିତି କରିପାରୁନୁ କ'ଣ ମୋ ଛୋଟ ଛୁଆ ହେଇକି କିଛି ବୁଝିପାରିବି ୟାପରେ ତୁ ଏତେ ବଡ଼ ହେଇଗଲଣି ତୋ ମା ଜାଣିପାରିଲାନି ମୁଁ ସବୁ ଜାଣି ସାରିଛି ଏ ମା ମୁଁ ଯଦି ପାଠ ପଢ଼ିନଥାନ୍ତି ତୋର କ'ଣ ଅସୁବିଧା ହେଇଥାନ୍ତା ମୁଁ ତାକୁ କହିବି ମୁଁ ଯଦି ଡାକ୍ତର ହେଇନଥାନ୍ତି ତୋର କ'ଣଟା ହଜି ଯାଇଥାନ୍ତି କୃଷ୍ଣ ତୁ ମୋତେ ଡାକ୍ତର ଧରିକି ତୋର ଗୋଟେ କିଡନୀ ବିକିଦେଲୁ चुप हो जा कृष्णा बिल्कुल चुप हो जा तू ମୁଁ ଆଜି କହିବି ନହେଲେ ସବୁବେଳେ ଶୁଣିବାକୁ ହବ कृष्णा ମୁଁ ଯଦି ପାଠ ପଢ଼ିନଥାନ୍ତି ମୁଁ କ'ଣ ତୋ ପେଟକୁ ଦିନଟା ଖାଇବାକୁ ଦେଇପାରିନଥାନ୍ତି ମୁଁ ଯଦି ଡାକ୍ତର ହେଇନଥାନ୍ତି ମୁଁ କ'ଣ ତୋ ପାଇଁ ଔଷଧ କିଣି ଆଣିପାରିନଥାନ୍ତି तू ମୋ ପାଇଁ ଔଷଧ କିଣି ଆଣି ପାରିଥାନ୍ତୁ ମୋତେ ଖାଇବାକୁ ଦେଇ ପାରିଥାନ୍ତୁ ତୁ ମୋ ପାଇଁ ସବୁ କରିପାରିଥାନ୍ତୁ କିନ୍ତୁ ମୁଁ ଚାହିଁଥିଲି ମୋ ପୁଅ 5 ଜଣରେ ଜଣେ ହେଇଥିବ ମୁଁ ଇଚ୍ଛା କରିଥିଲି ମୋ ପୁଅ ଡାକ୍ତର ହେଇ ରୋଗୀ ସେବା କରୁ ମୁଁ ଯାହା ଚାହିଁଥିଲି ସେଇଆ ପାଇଛି ଯାହା ଇଚ୍ଛା କରିଥିଲି ମୋତେ ସେଇଆ ମିଳିଛି ମୋ ପୁଅ ଡାକ୍ତର ହେଇଛି ମୋ କୃଷ୍ଣ ଡାକ୍ତର ମୁଁ ଜଣେ ଡାକ୍ତରର ମା ଧନ୍ୟ ହେଇଗଲି ମୁଁ ସାର୍ଥକ ହେଇଗଲା ମୋ ମା ପଡ଼ିଆ ଅନେକ ମମତା ମହି ମାଙ୍କର ମା ପଡ଼ିଆ ମୁଁ ଇତିହାସରୁ ପଢ଼ିଥିଲି ଅନେକ ଆଦର୍ଶ ମାଙ୍କର ତ୍ୟାଗର କାହାଣୀ ମୁଁ ପୁରାଣରୁ ଶୁଣିଥିଲି ହେଲେ ଆପଣ ସବୁ ମାଙ୍କ ଠାରୁ ଅଲଗା ଆପଣଙ୍କ ସହିତ ସମାନ ହେବା ପାଇଁ କେହି ବି ନାହାନ୍ତି ଆପଣଙ୍କ ମା ପଡ଼ିଆକୁ ଦେଖି ମୋତେ ଲୋଭ ହେଉଛି ଆପଣଙ୍କ ଆଣ୍ଟି ନ ଡାକି ମା ଡାକିବାକୁ ଇଚ୍ଛା ହେଉଛି ତୋ ପାଇଁ ମୋ ମା କାମ ଡାକିପାରିବି କୃଷ୍ଣ କାହିଁକି ଡାକିପାରିବନି
କେମିତି ଡାକିବ ସିଏ? କାହିଁକି ଡାକିବନି ସେ? ମୋ ମା କେମିତି ତା ମାଇଛ? ସିଏ କେମିତି ତ ଲାଭ ଦେଖେ? ଆମେ କାହିଁକି? ତୁ କେବଳ ମୋ ମା ଆଉ ତୋ ମା ଡାକିବାର ଅଧିକାର କେବଳ ମୋର ସରକାର। ତାର ବି ମତେ ମା ଡାକିବାର ଅଧିକାର ଅଛି। ମା କହିଲେ କୃଷ୍ଣ ଏଠି କିଏ ଆଗରୁ ମତେ କହୁଥିଲୁ ନା ମୋ ଇଚ୍ଛା ହିଁ ତୋ ଇଚ୍ଛା ମୋ ନିଷ୍ପତ୍ତି ତୋ ନିଷ୍ପତ୍ତି କହୁଥିଲୁ କି ନାଇଁ? ମୁଁ ମନେ ମନେ ନିଷ୍ପତ୍ତି ନେଇ ସାରିଲିଣି। ଏଇ ଝିଅ ହବ ମୋ ବୋହୂ। ତମ ଦୁହିଁଙ୍କ ସ୍ୱପ୍ନକୁ ମୁଁ ସତ କରେଇବି। ଏଇ ଝିଅର ଇଚ୍ଛାକୁ ମୁଁ ପୂରଣ କରିବି। ଏଇ ଝିଅ ମତେ ମା ଡାକିବା ପାଇଁ ମୁଁ ଏବେ ଶଙ୍ଖା ସିନ୍ଦୁର ନେଇ ଆସୁଛି। ଆରେ ହଁ ଆସନ୍ତା ତିଥିରେ ତମ ଦି ଜଣଙ୍କର ବାହାଘର ହବ। ହେଲେ ଏବେ ତୁ ତାକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ମୋ ବୋହୂର ସ୍ୱୀକୃତି ଦବୁ। ଆଉ ମୁଁ ତାକୁ ମତେ ମା ଡାକିବା ପାଇଁ ଅଧିକାର ଦେବି। ହଁ ତମେ ଦି ଜଣ ଅପେକ୍ଷା କର। ମୁଁ ସାଙ୍ଗେ ସାଙ୍ଗେ ଶଙ୍ଖା ସିନ୍ଦୁର ନେଇକି ଆସୁଛି। କୃଷ୍ଣ ତମେ ଏମିତି ଚୁପଚାପ ତମ ହାତରେ ମୋ ସିନ୍ଦୁର ପିନ୍ଧି ତମ ସ୍ତ୍ରୀର ପରିଚୟ ନେଇ ସାରା ଜୀବନ ମୁଁ ତମ ପାଖରେ ରୁହେ। ଏଥିରେ ତମେ କ'ଣ ଖୁସି ନୁହଁ? ବହୁତ ଖୁସି ଆଉ ଏତେ ଖୁସି କହିବା ପାଇଁ ମୋ ପାଖରେ ଆଉ ଭାଷା ନାହିଁ। କୃଷ୍ଣ ନେ ତାକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ଶୀଘ୍ର ଶୀଘ୍ର ମୋ ବୋହୂ ସଜେଇ ଦେ। ମା ପଡ଼ିବେ କି? ହଁ କାହିଁକି ନୁହଁ? ତୁ ତ ସବୁବେଳେ ମତେ କହୁଛୁ ମୁଁ ତ ମର୍ତ୍ତ୍ୟ ଦେବି ମୁଁ ତ ଜୀବନ୍ତ ଠାକୁରାଣୀ। ତାର ଅସୁବିଧା ହେଲେ କହୁଛି ତୁମ ଜୀବନ ଦେବି ତୁମର ମତ ଠାକୁର। ମୋର ସାମ୍ନାରେ ତାକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ମୋ ବୋହୂ ସଜେଇ ଦେ। ଆମା ମୋ ପାଖକୁ ଆରେ ନେ ତାକୁ ଶଙ୍ଖା ସିନ୍ଦୁର ପିନ୍ଧା। ଏମିତି ମା ଚାଲିବ ସେ କେମିତି ବୁଝିବ? ମୋ ଇଚ୍ଛାକୁ ମୋ ମା ତା ଇଚ୍ଛା ବୋଲି ମାନିବ, ମୋ ପସନ୍ଦ ତା ପସନ୍ଦ ବୋଲି ମାନିବ। ଆଉ ସବୁଠୁ ବଡ଼ କଥା ଆଜି ତମେ ମୋ ଉପରେ ସ୍ୱୀକୃତି Really, I can believe it.